ଗୁଣି ଗାରେଡ଼ି ସନ୍ଦେହରେ ଜଘନ୍ୟ କାଣ୍ଡ, ଦିବ୍ୟାଙ୍ଗ ବୃଦ୍ଧାଙ୍କ ଅପହରଣ ପରେ ହତ୍ୟା, ମାସେ ପରେ ବି ବୃଦ୍ଧାଙ୍କ ମିଳୁନି ପତ୍ତା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଛଣବଗଡ଼ରେ ଲୋଭ ହର୍ଷଣକାରୀ ଘଟଣା। ମାସେ ହେଲା ନିଖୋଜ ଅଛନ୍ତି 70 ବର୍ଷିଆ ସାଇବାଣୀ ମଲ୍ଲିକ। ଗୁଣି ଗାରେଡ଼ି ସନ୍ଦେହରେ କେହି ତାଙ୍କୁ ଅପହରଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧାଙ୍କ ଝିଆରୀ ହେମଲତା। ହେଲେ ଦୀର୍ଘ ଦିନ ପରେ ବି ସାଇବାଣୀଙ୍କ ଖୋଜ ଖବର ପାଉନି ପୋଲିସ। ଅଭିଯୋଗ ଅନୁସାରେ 2016 ମସିହାରୁ ଗାଁର କିଛି ଲୋକ ଗୁଣି ଗାରେଡ଼ି ସନ୍ଦେହ କରି ସାଇବାଣୀଙ୍କ ପରିବାରକୁ ଧମକ ଚମକ ଦେଉଥିଲେ। ଏନେଇ ଥାନାରେ ମାମଲା ବି ରୁଜୁ ହୋଇଥିଲା। ଏଥିରେ ଦୁଇ ଜଣ ଗିରଫ ହେବା ପରେ ବେଲ୍ରେ ଆସି ପୁଣି ହଇରାଣ କରିବା ଆରମ୍ଭ କରିଦେଇଥିଲେ। ଏହାପରେ ଗତ ଅକ୍ଟୋବର 12 ତାରିଖରୁ ସାଇବାଣୀ କେଉଁଠି ନିଖୋଜ ହୋଇଯାଇଛନ୍ତି। ଘଟଣା ପିଇଁଛି ନାନୀ ଆଉ ଘରେ ନାହାନ୍ତି, କୁଆଡ଼େ ମାରିଛନ୍ତି ବୋଲି ସନ୍ଦେହ ଲାଗୁଛି। ମାନେ ଯିଏ ଆମକୁ ଧମକ ଦେଇଥିଲେ ତାଙ୍କେ ମାନେ ଆଗ ମାରିଛନ୍ତି। ତମେ ଗୁଣି ଗାରେଡ଼ି ଶିଖିଛ ବୋଲିକିରି ଧମକ ଦେଇଥିଲେ। 2016ରେ ଆମର କେସ୍ଟା ପଡ଼ିଥିଲା ଥାନାରେ, ଦୁଇ ଜଣଙ୍କୁ ରଖିଲେ, 2 ମାସ ରଖିଲେ, ବିଲରେ ଉଠିକି ତାଙ୍କୁ ଛାଡ଼ିଦେଲେ, ଆଉ ତାର ଧମକ ଦେଲେ ମାରିବୁ ପିଟୁ ବୋଲିକୁ ଛାଡ଼ିକି ପଳେଇ ଆସିଲେ ନାନୀକି ଡରିକି। କିନ୍ତୁ 2016 ମସିହାରେ କିଛି ଗାଁର ଅସାମାଜିକ ତତ୍ତ୍ୱ ତାଙ୍କୁ ମାରଧର କରି ଗାଳି କରି କରୁଥିଲେ ଏବଂ ସିଏ ବି କମ୍ପ୍ଲେନ୍ ଦେଇଥିଲେ, ଯେହେତୁ ଇଏ କ'ଣ ଗୁଣି ଗାରେଡ଼ି ଏମାନେ କରୁଛନ୍ତି ହେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ମାସେ ହେବାକୁ ଆସିଲାଣି, ନା ସେ ତାଙ୍କର ପିଉସୀଙ୍କର ବଡ଼ି ମିଳୁଛି, ନା ସେ ଜୀଅନ୍ତା ଅଛନ୍ତି କି ମରଣ ଅଛନ୍ତି, କିଛି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଖରେ ନାହିଁ। ତେଣୁ ଆଜି ଆମେ ବାଧ୍ୟ ହୋଇ ତାଙ୍କର ଝିଆରୀଙ୍କୁ ନେଇକରି ଏସ୍ପି ପାଖକୁ ଆସିଥିଲୁ। ଦିଗପହଣ୍ଡି ପୋଲିସ ନିକଟରେ ସାଇବାଣୀଙ୍କ ନିଖୋଜ ଏବଂ ହତ୍ୟାକୁ ନେଇ ଲିଖିତ ଅଭିଯୋଗ କରିଥିଲେ ଝିଆରୀ ହେମଲତା। କିନ୍ତୁ ପାଖାପାଖି ଗୋଟେ ମାସ ବିତିଗଲାଣି, ପୋଲିସ କୌଣସି ଟେର୍ ପାଉନି। ତେଣୁ ପୁଣି ଥରେ ହେମଲତାଙ୍କ ସହ ବିଜେପିର ଏକ ପ୍ରତିନିଧି ଦଳ ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଛନ୍ତି। ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ବୃଦ୍ଧାଙ୍କ ପତ୍ତା ମିଳିବ, ସେ ନେଇ ପୋଲିସ ଚେଷ୍ଟା ଜାରି ରଖିଛି ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। କଥା ଯେ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଯେଉଁଠିକି ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧିକ କ୍ଷେତ୍ରରେ ଯିଏ 1 ନମ୍ବରରେ ଅଛି, ପୁଣି ମହିଳାମାନଙ୍କ ପ୍ରତି ଯେତିକି ଅପରାଧିକ ଘଟଣା ହେଉଛି ସେଥିରେ ମାତ୍ର 4% ମହିଳା ହିଁ ତାର ନ୍ୟାୟ ପାଉଛନ୍ତି। ଏଥିରେ ପୋଲିସର ଗୋଟେ ଯେଉଁ କାର୍ଯ୍ୟକ୍ରମ ସେଇଟା ମଧ୍ୟ ସନ୍ଦେହ ଘେରକୁ ଆସୁଛି। ଏବଂ ମହିଳାମାନଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ଏଥିରେ ମୋ ସରକାର କରୁଛି କ'ଣ, ମୋ ପୋଲିସ କରୁଛି କ'ଣ, ଏବଂ ଏଥିରେ 5T ସଚିବ କରୁଛନ୍ତି କ'ଣ? ମାସେ ହେଲା ଯଦି ଗୋଟେ ମହିଳାକୁ ଧରି ଦେଖିପାରୁନାହାନ୍ତି ବା ମହିଳାକୁ ଗୋଟେ ନ୍ୟାୟ ଦେଇପାରୁନାହାନ୍ତି, ତାହେଲେ ମୋ ସରକାର ମଧ୍ୟ କରୁଛନ୍ତି କ'ଣ? ଦିଗପହଣ୍ଡି ଥାନା ଅଧିକାରୀ ତାକୁ ଖୋଜିବା ପାଇଁ ଲାଗିଛନ୍ତି। ଯଦି ଆମର କିଛି ସାକ୍ଷ୍ୟ ପ୍ରମାଣ ମିଳେ ତାହେଲେ ଆମେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦୀର୍ଘ ଦିନ ପରେ ବି ବୃଦ୍ଧାଙ୍କର କାହିଁକି ପତ୍ତା ପାଉନି ପୋଲିସ, କେମିତି ଚାଲିଛି ତଦନ୍ତ? ସାଇବାଣୀ ମୃତ ନା ଜୀବିତ, ତାହା ଏବେ ପ୍ରଶ୍ନବାଚୀ ହୋଇ ରହିଥିବା ବେଳେ ପୋଲିସର କାର୍ଯ୍ୟକାରିତା ଉପରେ ଉଠିଛି ପ୍ରଶ୍ନ। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ।